ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ରହୁଥିବେ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ସାର୍ ଘରେ ପହଞ୍ଚି ସାରିଲିଣି, ଘରରୁ ଗାଁରୁ ବାହାରିକି। ତ କାଲି ତ ମୁଁ ଯାଇଥିଲି ବ୍ରହ୍ମପୁର ମ୍ୟାଡ଼ାମଙ୍କୁ ଛାଡ଼ିବା ପାଇଁ, ତ ତାଙ୍କୁ ଛାଡ଼ିଲି, ତାଙ୍କେ ସେପଟେ ହେଇକି ଭାଇଜାଗ ହେଇକି ସେପଟେ ସେମିତି ପଳେଇଲେ। ତ ଚାଲନ୍ତୁ, ଆଜିକାର ଡ୍ୟୁଟି କ'ଣ ମାନେ ସାର୍ ଆଙ୍କ କହୁଛନ୍ତି ରାୟଗଡ଼ା ଯାଅ ସୋମନାଥ, ସେପଟେ ଜଣେ ଆସିବେ ରିସିଭ୍ କରିକି ଆସିବ ବୋଲି କହିଲେ। କିଏ ନାହିଁ ସେଟା, ସାରାଙ୍କ ବାହିଆଙ୍କ ସ୍ତ୍ରୀ। ତ ଚାଲନ୍ତୁ ତାଙ୍କୁ ରିସିଭ୍ କରିକି ଆସିବା, ରାୟଗଡ଼ା ଯିବା, ମଜାମସ୍ତି କରିକି ଯାଇକି ଆସିବା। ତ ଆଉ ଗୋଟେ ସାଙ୍ଗମାନେ ଭିଡ଼ିଓରେ ଯଦି ଯିଏ ନ ଅଛନ୍ତି ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ବର୍ତ୍ତମାନ ନିନ୍ନବା ଧରିକି ବାହାରି ସାରିଲିଣି। ବାହିରେ କେତେ ସୁନ୍ଦର ସୁନ୍ଦର ମଜା ମଜା ସୂର୍ଯ୍ୟମୁଖୀ ଫୁଲ ଗୁଡ଼ାକ। ତ ଚାଲ ଏବେ ଆମେ ବାହାରିଲେଣି ରାୟଗଡ଼ା, ଦେଖିବା ଆମେ କେତେବେଳେ ପହଞ୍ଚିବା ରାୟଗଡ଼ା। ତ ପହଞ୍ଚିଲା ପରେ ସେଇଠି ଆମେ ମାଇଆଙ୍କୁ ଧରିକି ରିସିଭ୍ କରିକି ଆସିବା। ମାଇ ମାନେ କ'ଣ, ଯୋଉ ସାରାଙ୍କ ବାହିଆଙ୍କ ବିଶେଷ କରିକି ଆସିବା। ତାପରେ ଗୁଣପୁରରେ ଚାଡ଼ିବା, ତାପରେ ଆମ ଡ୍ୟୁଟି ସରିବ ନା ନା ଆଉ କୁଆଡ଼େ ଯିବ କୁଆଡ଼େ କି ସବୁ କିଛି ଜଣା ବି ପଡ଼ୁନି ଆଜିକାର ଡ୍ୟୁଟି। ଚାଲନ୍ତୁ ଆଗକୁ ବଢ଼ିବା। ଯେକେ ପହଞ୍ଚି ସାରିଲେଣି, ତ ଦେଖିବା ସେ ମାମୁଆଙ୍କୁ ଫୋନ୍ କରିବା ଆଉ କହିବା କି ମାଇଆଙ୍କ ଘରଟା କୋଉଠି, ଦେଖିକି ମାଇଆଙ୍କୁ ରିସିଭ୍ କରିବା, ତାପରେ ପଳେଇବା ଆଉ ଥରେ ଗୁଣପୁର ରିଟର୍ନ। ଏବେ ବାଜିଲାଣି 12:25, ଦେଖିବା ଏଇଠି ଖାଇକି ଯାଅ ବୋଲି କହିବେ ନା ନା ଏଇଠିରୁ ଖାଇକି ବାହାରିବା ବୋଲି କହିବେ ନା ଗୁଣପୁର ଗଲେ ଖାଇବା ବୋଲି କହିବେ, କିଛି ଜଣାଇ ପଡ଼ୁନି। ପ୍ରଥମେ ଆଗେ ପହଞ୍ଚିବା, ଚାଲ ରାୟଗଡ଼ା ପାର୍ବତୀପୁର ବିଜୟନଗରମ ବିଶାଖାପଟନମ। ଟିକେ ଫର୍ଚୁନର ଭଳିଆ ଚଲେଇବି କହିଲେ ହଉନି ଗାଡ଼ିଟା, ଇନୋଭାଟା। ଆରେ ଜିକା ଟେମ୍ପୋ, ଏଡ଼େ ବଡ଼ ଗ୍ୟାସ ଏତେ ଏତେ ଲୋଡ଼ କର ଚଢ଼େଇ ଦେଇଛି, ଟାଣୁନି ଆଉ ଗାଡ଼ି। ତ ସାଙ୍ଗମାନେ ଚାଲନ୍ତୁ ଆଉ ମୁଁ ତ ରାୟଗଡ଼ା ପହଞ୍ଚି ସାରିଲି ଆଉ ଖାଇବା ପିଇବା ବି ସବୁ ସାରିଲିଣି। ତ ଚାଲନ୍ତୁ ଏବେ ଯିବା ସେଟା ମାଇଁଘର, ମାଇଁଘର ମାନେ ଯେଉଁ କହୁଥିଲି ନା ତାଙ୍କରକୁ ଯାଇକି ତାଙ୍କୁ ରିସିଭ୍ କରିବା, ତାପରେ ଯାଇକି ଗୁଣପୁର ବାହାରିବା। ଚାଲ ଡ୍ରାଇଭରର ଗତି ହିଁ ଏତିକି, ଏପଟେ ନହେଲେ ସେପଟେ, ସେପଟେ ନହେଲେ ଏପଟେ। ତ ଚାଲ ଦେଖିବା ଆଗକୁ ବଢ଼ିବା, ଚାଲ ସାଙ୍ଗମାନେ ଚାଲନ୍ତୁ। ଫାଇନାଲି ଏବେ ଆମର ଗାଡ଼ି ସବୁ ଦେଖିପାରୁଥିବେ, ଲଗେଜ୍ ଗୁଡ଼ାକ ସବୁ ମୁଁ ଚଢ଼େଇ ସାରିଲିଣି ଆଉ ଘରୁ ବାହାରି ନାହାନ୍ତି, ମୁଁ ବାହାରି କାନେରୁ ଆସିଛି। ଆଉ ଯେତେବେଳେ କି ଜଲ୍ଦି ଆସିବେ କହିଲେ ଆମେ ଗାଡ଼ିରେ ବସିବା, ଆଉ ଥରେ ଜଲ୍ଦି ଗୁଣପୁର ଯିବା ସିନା। ଏବେ ବାଜିଲାଣି 2:00, 2:00 ବେଳେ ଗୁଣପୁର ପହଞ୍ଚିଯିବ ବୋଲି କହୁଥିଲେ।
ଆଉ କେତେବେଳେ ହବ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଚାଲ ରହିବା। ତ ସାଙ୍ଗମାନେ ଚାଲନ୍ତୁ ଫାଇନାଲି ଆମେ ରାୟଗଡ଼ାଠୁ ବାହାରି ଚାଲୁ ଉପରୁ ଯିବା ପାଇଁ। ତ ସାଙ୍ଗମାନେ ଚାଲନ୍ତୁ ଆମେ ବାହାରୁ ବାହାରୁ 4 ବାଜିଗଲାଣି, କ'ଣ କରିବା, ମାଇଁ ଆଙ୍କା ଯେଉଁ ଅଛନ୍ତି ତାଙ୍କର ବି ଛୋଟ ଛୁଆ ନା, ସେଥିପାଇଁ ବୋଲି ଟିକେ ବାହାରୁ ବାହାରୁ ଟିକେ ଡେରି ହେଇଗଲା। ତ ଚାଲନ୍ତୁ ଆଉ ବେଶୀ କଥା ହେବା ନାହିଁ, ମାନେ ସନ୍ଧ୍ୟା 4 ଟାଇମ୍ ହେଇଗଲାଣି ନା, ସବୁ ଏପଟରୁ ହିଁ ଯିବା ଗାଡ଼ି ଗୁଡ଼ାକ ବହୁତ, ଯେଉଁ ରାୟପୁରଠୁ ଏପଟେ ୱାଇଜାଗ ୱାଇଜାଗ ବି ଏ ରୋଡ଼ରେ ହିଁ ବେଶୀ ଯିବା ଆସିବା କରୁଛି ଟ୍ରକ୍ ଟ୍ରକ୍ ଗୁଡ଼ାକ। ଚାଲନ୍ତୁ ଆମେ ବେଶୀ କଥା ହେବା ନାହିଁ, ଚାଲନ୍ତୁ ଆଗକୁ ବଢ଼ିବା। ତ ମୁଁ ନାନୁ ମମିଆଙ୍କୁ ଫୋନ୍ କରିଥିଲି କି ଗୁଣପୁରରେ ବେଶୀ ପବନ ବର୍ଷା ହେଉଛି ବୋଲି କହୁଥିଲେ, ଦେଖିବା କ'ଣ ଗଛ ଲଟା ଗୁଡ଼ାକ ପଡ଼ିଯାଇଛି ନା ନା କ'ଣ ରାସ୍ତା ଗୁଡ଼ାକ ବି ଟିକେ ଦେଖିକି ଯିବାକୁ ପଡ଼ିବ। ସନ୍ଧ୍ୟାରେ ବାହାରିବା ଟାଇମ୍ ବି ଏଇଟା ବି ଟିକେ ଡର ଅଛି। ତ ଚାଲ ବେଶୀ କଥା ହେବା ନାହିଁ ଗୁଡ଼ାକ ଆସୁଛି। A few moments later. ତ ସାଙ୍ଗମାନେ ଚାଲନ୍ତୁ ଘଣ୍ଟାଟି ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ରାମନାଗୁଡ଼ା ବି କ୍ରସ୍ କରିସାରିଲେଣି। ତ ଏବେ ରାମନାଗୁଡ଼ା ଡେଉଁ ଡେଉଁ ଏପଟେ ଟିକେ ବର୍ଷା ବା ଉଦା ଚିହ୍ନ ଗୁଡ଼ାକ ଅଛି, କିନ୍ତୁ ବେଶୀ ଏପଟେ ପବନ ହେଇନି, ଦେଖିବା ଗୁଣପୁର ଆଡ଼େ କେମିତି ବେଶୀ ପବନ ହେଇଥିବ କି କ'ଣ କି। ଏପଟେ ଜୋର ଜାର ବର୍ଷା ହେଇଛି କିନ୍ତୁ ସେତେ ବି ଗଛ ଲଟା ଗୁଡ଼ାକ ସେତେ ପଡ଼ିନି। ତ ଗଛ ଲଟା ଏଇଟା କ'ଣ ଗୋଟେ ଦେଖାଯାଉଛି ବାହାରେ, ରଞ୍ଜା ଗୁଡ଼ାକ ସବୁ ଏପଟେ ଏମିତି ମାନେ ଏ ବାଡ଼ ଗୁଡ଼ାକର ସବୁ ଏପଟେ ପେଲି ଦେଇଛି। ତ ଚାଲ ଆଗକୁ ବଢ଼ିବା, କ'ଣ କେମିତି ଗଛ ଲଟା ଗୁଡ଼ା ପଡ଼ିଯାଇଛି ନା ନା କ'ଣ, ଆରେ ବାଇରେ ବେଶୀ ବର୍ଷା ହେଇଛି ବୋଧେ ଏପଟେ, ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ଗୁଳିଛନ୍ତି ନା କ'ଣ, ଗଛ ଲଟା ପଡ଼ିଛି ଭାଙ୍ଗିକି ପଡ଼ିଛି ବୋଧେ, ଆଉ ସାଙ୍ଗମାନେ ଚାଲନ୍ତୁ ଟିକେ ଏଇଠି ପଟରୁ ଟିକେ ଜୋର ଜାର ବର୍ଷା ହେଇଛି। ବୁଝିପାରିଲେ ନା ସାଙ୍ଗମାନେ, ବହୁତ ବର୍ଷା ହିଁ ପଡ଼ିଛି ଏପଟେ। ତ ଚାଲ ଆଉ ମୁଁ ଆଉ କିଛି କଥା ହେବା ନାହିଁ, ଡାଇରେକ୍ଟ ଗାଡ଼ିଟା ସେଇଠି ଘରେ ପାର୍କ କରିଦେବା, ପାର୍କ କଲା ପରେ ହିଁ ବାହାରିବା ସାର ଘରୁ ବାହାରିବା, ତାପରେ ଦେଖିବା ସିନା କୁଆଡ଼େ କେମିତି ବାଇକ୍ ଧରିକି ବାହାରିବା, ତାପରେ କୁଆଡ଼େ କେମିତି ଗଛ ଲଟା ପଡ଼ିଛି ଦେଖିବା ସିନା। ଚାଲନ୍ତୁ ଆଉ ବେଶୀ କଥାବାର୍ତ୍ତା ହେବା ନାହିଁ, ଜଲ୍ଦି ପହଞ୍ଚିବା କ'ଣ, ଚାଲ ସାଙ୍ଗମାନେ ଚାଲନ୍ତୁ ମୁଁ ଫାଇନାଲି ଗୁଣପୁରରେ ପହଞ୍ଚି ସାରିଲି, କିନ୍ତୁ ଗୁଣପୁରର ଅବସ୍ଥା ଗୁଡ଼ାକ ଦେଖିପାରୁଥିବେ ଆଉ ମାନେ ପୁରା ଚୁରମାର ହେଇଯାଇଛି। ଯେଉଁ ମାନେ ମୁଁ ଗୁଣପୁରରେ ତ ବର୍ଷା କିଛି ନାହିଁ ଆସିଲା ବେଳକୁ, କିନ୍ତୁ ଏଠି ପହଞ୍ଚୁ ପହଞ୍ଚୁ କେତେ ବର୍ଷା ହେଇଛି କିଏ ଜାଣେ, ଭଗବାନ ହିଁ ଜାଣେ, ମୁଁ ତ ଦେଖିନି। ତ ଗଛ ପତ୍ର ଲଟା ଲଟି ସବୁ ଭାଙ୍ଗି ଯାଇଛି ରେ ବାବା। ଚାଲ ଆଗକୁ ବଢ଼ିବା, ଚାଲନ୍ତୁ ଦେଖିବା ଆଗକୁ କୁଆଡ଼େ କୁଆଡ଼େ କ'ଣ କ'ଣ ହେଇଛି। ଜଲ୍ଦି ଯଥା ଶୀଘ୍ର ମୁଁ ଗାଁକୁ ଘରକୁ ପଳେଇ ଯାଉଛି, ଆଜିକାର ଡ୍ୟୁଟି ବି ଜଲ୍ଦି ସରିଗଲାଣି। ତ ଚାଲନ୍ତୁ ଘରକୁ ଯିବା, ନାନୁ ଆଉ ସବୁ କ'ଣ ଘରେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା ଚାଲନ୍ତୁ। ତ ଚାଲ ଆଗକୁ ବଢ଼ିବା, ଚାଲ ମାନେ ଚାଲନ୍ତୁ ମୁଁ ଫାଇନାଲି ଗାଁରେ ଘରେ ପହଞ୍ଚି ସାରିଲିଣି। କିଏ ଆସିଲା ତମ ପାଇଁ କିଛି ଆଣିନି? ତ କ'ଣ ହେଇଛି ନା ଗାଁରେ ଅଛି ନା ମୁଁ, କରେଣ୍ଟ ନାହିଁ କିଛି ନାହିଁ, କାଲି ଅନ୍ଧାର ହିଁ ଅନ୍ଧାର। ତ ଚାଲନ୍ତୁ ଆଜି ପାଇଁ ଏଇଠି ହିଁ ରହିବା, ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ରାୟଗଡ଼ା ଯାଇକି ଆସିବା ଭିଡିଓଟା। ଚାଲନ୍ତୁ ଆଜି ପାଇଁ ଏଇଠି ରହିବା।